ଆମ୍ବ ଖାଇବି। ହଁ ସତରେ ସାବିଙ୍କୁ ଭୂତ ଲାଗିଛି ଯାଇଥିଲେ ଯାକୁ ଆମେ ସେ ଭଙ୍ଗା ଘରକୁ ଯାଇଥିଲେ ଯାକୁ ଭୂତ କୋଠି ଘରକୁ ସେଥିପାଇଁ ତାଙ୍କୁ ସେ ଚମକିକି ସାବି ସତରେ ଭୂତ ଲାଗିଛି ନା କଣ? ଭଲ ଲାଗୁନି। କଣ କଣ ହଉଛି ତାଙ୍କର ସେଇ ଘରକୁ ଯିବାରୁ ଭୂତ ଫୁତ ଲାଗିଛି ବୋଧେ। ଗୋଡ ହାତରା ମାନେ କେମିତି ଝିମ୍ ଝିମ୍ ହଲୁଛି। ହେଲାଣି ତାଙ୍କୁ ମନା କରୁଛି ସେ ଘରଠିକି ନ ଯିବା ପାଇଁ ମାନେ ଯୋଉଠି ଭିତର ଗୁଡା ଯାଉଛନ୍ତି। ଯେମିତି କଣ କହିଲ ଯେମିତି ମାନେ ଭୟ ଲାଗେନି କେମିତି ଗୋଟେ ମାନେ ଗୋଡ ହାତର ଏମିତି ଲାଗୁଛି। ସେ ତାଙ୍କୁ ଉଇକି ବିକି ଲାଗିଲାଣି ମୁଁ ଏତେ ଜୋର ସେ ଖରା ହଉଛି ତାଙ୍କୁ ନେଇକି ଯାଉଛି ଘରକୁ ଚାଲ ଯିବା ଆଉ ଏଠି ରହିବାନି କାହିଁକି ଏ ଗଛଟା ବହୁତ ଭୟଙ୍କର ସେଇ ଜଙ୍ଗଲ ଭିତରେ ସେ ଘରଟା ଅଛି ସେଇଠିକି ଯାଇଥିଲେ। ହାଏ ସାଙ୍ଗମାନେ ଜୟ ଜଗନ୍ନାଥ ମୁଁ ହଉଛି ଆପଣଙ୍କର ପ୍ରିୟ ସାବି ଆଉ ଇଏ ମୁଁ ହଉଛି ବୁବୁ ମୁଁ ଆପଣ ମାନଙ୍କୁ ଆମ ଏକ ନୂଆ ବ୍ଲଗରେ ସ୍ୱାଗତ କରୁଛି। ଚାଲନ୍ତୁ ଜାଣିବା ଆମେ କୁଆଡେ ଆସିଛେ। ଏଇ ଭାଲିଆ ଗଛ ହୁଁ ତମ ପଟେ କଣ କୁହନ୍ତି ତ ମୁଁ ଜାଣିନି କିନ୍ତୁ ସେଇପଟେ ଅଛି ଆମ ପଟେ କୁହନ୍ତି ଭାଲିଆ ଗଛ। ଏପଟେ ସବୁ କିଛି ମାନେ ଆମ୍ବ ଏଇଠି ଖାଲି ପାଇବ ନହେଲେ ଆଉ କିଛି ବି ନାହିଁ। ସେଇପଟେ ଯିବା। ହୁଁ ଚାଲ ଯିବା ଆମେ ଏବେ ଯାଉଛୁ ଦେଖିପାରୁଥିବେ ସିଆଡିକି ଜଙ୍ଗଲ ହେଇଛି କେତେ ବଡ ଏରିଆ ମାନେ କେତେ ଆମ୍ବ ଗଛ ହେଇଛି ସବୁଆଡେ ଦେଖିପାରୁଥିବେ ଦୁନିଆ ଆମ୍ବ ଗଛ। ସିଏ ସବୁଠୁ ବଡ ହୁଙ୍କା ୟା ମାନେ ୟାଠୁ ବହୁତ ବଡ ହୁଙ୍କା ପୁରା ଭିତର ଜଙ୍ଗଲରେ ଅଛି କିନ୍ତୁ ଏଇଟା ଟିକେ ଛୋଟ ଅଛି ସେଇଠି ଗୋଟେ ଅଛି ୟାଠୁ ବଡ ଆଉ ସେଇପଟେ ଚାଲନ୍ତୁ ଆହୁରି କିଛି ପ୍ରାୟ ଦେଖେଇବାର ଅଛି ଚାଲନ୍ତୁ। ଆଉ ଦେଖିବେ ଏଠି ଆମର ଗୋଟେ ଭୂତ ବଙ୍ଗଳା ଅଛି ଆମେ ଆପଣ ମାନ ଦେଖେଇବୁ। ସେଇଠିକି ଆମେ ଯାଉଛୁ ଏବେ ଆଗେ ଆଗେ ଚାଲିକି ଯାଉଛନ୍ତି ସବୁ ଦେଖେଇବେ ଆମେ ତାଙ୍କ ପଛ ପଛ ଯାଉଛୁ। ଦେଖ ଆମ୍ବ। ଆମ୍ବ ହେଇଛି। ଆମ୍ବ ଇଏ କିନ୍ତୁ ମତେ ଖାଇବା ପାଇଁ ଦଉନାହାନ୍ତି ମୋର ଆମ୍ବ ଆରେ ଖାଇବାକୁ ଏତିକି ବେଳୁ ଆମ୍ବ ଖାଇଲେ କେମିତି ହବ? ଦେଖ କେତେ ଆମ୍ବ ହେଇଛି ମୁଁ ଖାଇବି। ଦେଖିବ ଏଠି କେତେ ଆମ୍ବ ହେଇଛି। ହେଇଯିବ ଏପଟେ ବି ହେଇଛି। ଆମେ ଏବେ ଚାଲୁଛେ ୟାଙ୍କୁ ଏଇ ଜଙ୍ଗଲ ବୁଲେଇବାରେ ଖୁସି ହଉଛି ଏଇଟା ଫୋନ ସତେ ଦେଇଥିଲେ ବୋଲି ମୁଁ ଆସିଲି ସେ ଜଙ୍ଗଲ ବୁଲେଇବାକୁ। ଇଏ ଆଉ କୁଆଡେ ବୁଲେଇବାକୁ ନିଏ କିନ୍ତୁ ମୁଁ ଆଣିଛି ଜଙ୍ଗଲ ବୁଲେଇବାକୁ। ଚାଲ ଏବେ ଦେଖିବା ସେ ଆମେ ସେ ଘର ପାଖାପାଖି ହେଇଗଲେୁଣୁ। ଦେଖିବା ଟିକେ ଭିତରେ ଆହୁରି ଗୋଟେ ବଡ ଜଙ୍ଗଲ ଅଛି। ମାନେ ଏଇଠୁ ପୁରା ପାହାଡ ଦେଖା ହାଉଛି ଦେଖିବୁ ଆପଣମାନଙ୍କୁ। ପୁରାପୁରି ଜଙ୍ଗଲ ଟା କେଡ ବଡ ହେଇଛି। ଆଉ ଦୁନିଆ ଏପଟେ ଖାଲି ମଦ ଗାଛ ବଢିଛି। ସମସ୍ତେ ଆସୁଛନ୍ତି ଏଠି ପିକନିକ ବନେଇବା ପାଇଁ ଭଲ ଜାଗାଟେ ବି। କେଡେ ବଡ ଆମ୍ବ ଗଛ ହେଇଛି ଦେଖନ୍ତୁ। କେତେ ବଡ଼ ଆମ୍ବ ଗଛ ହେଇଛି। ଆମେ ପଳେଇ ଆସିଛୁ ସେଇ ଘର ପାଖକୁ ତଥାପି ଭୟ ଲାଗୁଛି ତଥାପି ଆମେ ଆସ୍ତେ ଆସ୍ତେ ଯାଉଛୁ ସେ ଘରଟା ଦେଖିବା ପାଇଁ। ଏଇ ଦେଖନ୍ତୁ ଭାଲିଆ ଗଛ। ଆଉ ସେ ଗଛ ନା କଣ? ଦେଖ ଆମ ପଟେ ସେ ଗଛ ନା ହେଲା ଲେକା ଆମ୍ବ ଗଛ କହୁଛନ୍ତି। ଆଉ ଆମ ଏପଟେ ପଟେ ଭାଲିଆ ଗଛ। ଗୋଟେ ଭାଲିଆ ଗଛ କଣ ସେଟେ ଆଉ ତ ସମସ୍ତେ ଜାଣିଛନ୍ତି କାଜୁ ଗଛ ବି ୟାକୁ କୁହାଯାଏ। ଦେଖିବ ଆମପଟେ ଏର ଅଧିକ ଏପଟେ ଅଛି ବି। ସେଟ ଛୋଟ ଛୋଟ କାଜୁ ବି ହେଇଛି କୋଇଲି କହନ୍ତି ୟାକୁ କଣ କହନ୍ତି? ଆ ନାଁ ଅଛି ନା ଠିକ ଅଛି କାଜୁ। ଆ ସେ ତଥାପି ଯାଉନାହାନ୍ତି ଭୟ ଭୟରେ ରହୁଛନ୍ତି ଖାଲି। ମାନେ ଡରିକି ଏତେ ଗୁଡେ ଛାନିଆ ହେଇଯାଇଛନ୍ତି। ତାଙ୍କ ପଛ କେତେ ଗୋଟେ ଜଙ୍ଗଲ ଅଛି ପୁରା ଗୋଡ ବୁଡି ଯାଉଛି ଦେଖିପାରୁନ ଦେଖୁନ୍ତୁ। ଆଉ ଟିକେ ସାପ ସୁପା ଥିବ ତଥାପି ଦେଖି ଚାହିଁକି ତଳକୁ ଯିବା କଥା। ଫାଇନାଲି ଆମେ ସେ ଘରକୁ ପଳେଇ ଆସିଛୁ ଟିକେ ଦୂରରୁ ଦେଖଉଛି ପାଖକୁ ଯିବାକୁ ଭୟ ଲାଗୁଛି ତଥାପି କେମିତି ଘର ଡିଜାଇନଟା ହେଇଛି ଦେଖନ୍ତୁ। ସେଇପଟେ ବି ଭେଣ୍ଡିଆ ଗଛ ଅଛି ଖାନ୍ଦିଆ ଗଛ। କାନ୍ଦିଆ ଗଛ ଗୋଟେ କଣ ଦେଖ। ଖଣ୍ଡିଆ ଗଛ ଖାଣ୍ଡିଆ ଗଛ ସେଇଠି ଗୋଟେ ପିଜୁଳି ଗଛ ଅଛି। ପୁରା ଆମ୍ବ ହେଇଛି ଆମ ଘର ଦେଖିବାକୁ ଆଉଥିଲା ଆମ୍ବ ଦେଖିବାକୁ। ସେତେବେଳେ ମାନେ କେତେ ବହୁତ ଦିନ କୂଅଟେ ଦେଖନ୍ତୁ କେତେ ବଡ଼ କୂଅ ବି ହେଇଛି। ସେଇଟା କହୁଛି କଣ କାନ୍ଦିଆ ଗଛ କାନ୍ଦିଆ ବି ଛୋଟ ଛୋଟ ହେଲାଣି। କୂଅ ଭାଇ କେତେ ପାଣି ବି ଅଛି ସେ କୂଅରେ ଭଲ ଲାଗୁଛି ଦେଖିବାକୁ। ଏଇଟା ବହୁତ ପୁରୁଣା କୂଅ। ଆପଣମାନେ ଏଇ କୂଅରେ ରାତିରେ ଏଠିକି ଯିଏ ଆସୁଛନ୍ତି ଜାଣିଥିବେ କଥା ଦେଖନ୍ତୁ ଆଗ। ଯିବା। ସାବିଙ୍କୁ ଏତିକି ବେଳକୁ ଭୟ ଲାଗିଲାଣି। ତଥାପି ଦେଖନ୍ତୁ ତଥାପି ଝରକା ଭିତରେ ଯାହା ଦେଖେଇ ପାରିବୁ ଭିତରକୁ ଟିକେ ଭୟ ଲାଗୁଛି ଯିବା ପାଇଁ। କୋଉଟା ଘର ହେଇଛି ଦେଖ।
ଚାବି ପଡ଼ିକି ଅଛି। ଆପଣମାନେ ସବୁ ଦେଖି ହବନି। ବହୁତ ପୁରା ଦେଖ କେତେ ଗୁଡା ଆମ୍ବ ଗଛ ଅଛି। ମାନେ ତା ଭିତରଟା ମାନେ କିଛି ବି ନାହିଁ ନା ହୁଁ ଦେଖ ହେଲେ ବି ଗଛ ପୁରା ବଞ୍ଚିଛି। ଆଉ ଦେଖୁନ ମୁଁ ଘରର ପଛପଟ ଦେଖୁଛି କୋଳା ହେଇଛି ଦେଖ। ଟାଇଲି ଘର ସେତେବେଳେ ସେଇପଟେ ବଡ ହୁଙ୍କା ସେଇପଟେ ସେ ଘର ଏମିତିଆ ଯେମିତି ପଡିକି ଅଛି ଭିତରୁ ଯାଇ ହବନି କାହିଁକିନା ସାପ ସୁପା ଥିବ ଭୂତ ବି ଥିବ। ବିଅର ଗାତ ବି ପଡିଛି ବାଇକି ରାତିରେ ଆଉ କହିଥିଲି ନା ବହୁତ ପୁରୁଣା ଗଛ ତାକୁ ମାନେ ଦେଖ ଏଇଟା ଦେଖ ମାନେ ଭିତରକୁ କିଛି ନାହିଁ ନା କିନ୍ତୁ ଗଛ ଯେମିତି ଏମିତି ବଞ୍ଚିକି ଅଛି। ସେ ଦେଖନ୍ତୁ ପାହାଡ ଦେଖା ହାଉଛି ଆପଣ ମାନେ ଜୁମ କରି ଦେଖଉଛି ଆଉ। ତାହେଲେ ପୁରା ଜୁମ କରୁଛି ଦେଖନ୍ତୁ ମାନେ କେତେ ବାଟରେ ସେଇଟା ବଡ ଜଙ୍ଗଲ ଦେଖନ୍ତୁ। ସେଇଟା ହଉଛି ବଡ ଜଙ୍ଗଲ। ଆଉ ଆପଣ ମାନଙ୍କୁ କଣ ଦେଖିବା ଏପଟେ ଖାଲି ପଥର ପଥରଟି ବାଲି ରହୁନି। ଆମେ ଜଙ୍ଗଲରେ ମାନେ କେତେ ବାଟରୁ ଆସିଛୁ ବୁଲିବାକୁ। ତଳକୁ ନ ଅନେଇକି ଗଲେ ସାପ ସୁପା ଥିବ। ବହୁତ ରୋଗ ଅଛି। ଏଇଟା ହଉଛି ନର୍ସରୀ। ନର୍ସରୀ ତମର ୟା ନାଁ ହଉଛି ନର୍ସରୀ। ମାନେ ଜାଗାଟା ନା। ମାନେ ଏଇଟା କଣ କହିଲ ମଶାଣି ଭୂଇଁ କହିଲେ ଚଳେ। ବର୍ଷାଣିକି ଫାଇନାଲ ଆସିଛଟି। ମଶାଣି ଭୂଇଁ କହିଲେ ଏଇଟା ଚଳେ। କାରଣ ଯେତେ ସବୁ ଶବ ଦାହ ହଉଛି ସବୁ ଏଇ ଏଇ ଜାଗାରେ ହୁଏ। ସେଇଟା ଦେଖ ବନ୍ଧ ମାନେ ଏଇଟା ପ୍ରବଳ ପାଣି ହୁଏ କିନ୍ତୁ ଖରା ଦିନ ଗୋଟେ ଟୋପା ବି ନାହିଁ। ଓହୋ। ଏପଟେ ଅଧିକ ବେଲ ଗଛ ଦେଖିବାକୁ ମିଳେ ଦେଖିବାକୁ ବେଲ ଗଛ ଏରେ ବେଲ ନା ଆଉ କଣ ବେଲ ଏମିତି କି ବେଲ ଦେଖ ସେଠି ପଡିଛି। ନାଇଁ ସେଥିରେ ଫଳ ହେଇନି ଇଏ କଣ ଇଏ ଲାଉ। ଲାଉ ଗଛ ମୁଁ ବେଲ ଗଛ କହିଦେଉଛି ଭୁଲରେ ଦେଖୁନ କେମିତି ବଙ୍କେଇକି ହେଇଛି। ଜିନିଷ ଯାକ କେମିତି ବଙ୍କେଇକି ଭଲରେ ହେଇଛି। ଏଇଟା କଣ ନର୍ସରୀ କୁହାଯାଉଛି ମାନେ ଏଠି ମଶାଣି ଟା କହିବାକୁ ଗଲେ। ସେଇ ପଟିଟା ମଶାଣି ଏଇ ପଟିଟା ବନ୍ଧଟା ଏଟା ନର୍ସରୀ ୟାର ଜାଗା ନା ନର୍ସରୀ ମାନେ ମାଛ ମୁଛି ସବୁ କିଛି ଛଡା ହବ। ଲୋକ ଆଗରୁ ଗାଧା ପାଧା ବି କରୁଥିଲେ କିନ୍ତୁ ଏବେ କେହି ଗାଧଉନାହାନ୍ତି। ସେଇପଟେ ଅଲ ଟୋଟାଲ ମାନେ ଜଙ୍ଗଲ ଟା। ଏଇ ଜଙ୍ଗଲ ଟା ଦେଖିଲା ପରେ ଗୋଟେ ସେପଟେ ଗାଁ ଅଛି। ଓହୋ ସବୁ ସେ ଗଛ କେତେ ଗୋଟେ କେତେ ଗୋଟେ ଗଛ ଦେଖା ହାଉଛି ଦେଖିବ ଟିକେ। କେତେ କେତେ ଗଛ ଦେଖାଯାଉଛି ସବୁଆଡେ ଆଡେ ବି ଦେଖ କେବଳ ଜଙ୍ଗଲ ସବୁ ଆଉ କିଛି ନାହିଁ। ଫାଇନାଲି ଆମେ ଜଙ୍ଗଲରେ ଆପଣ ମାନଙ୍କୁ ବୁଲେଇ ଦେଇଛୁ ଏବେ ଆମ ଘରକୁ ଯାଉଛୁ ଦେଖିପାରୁଥିବେ। ଆଉ ସାବି ମ୍ୟାଡାମ କେତେ କେତେ ଦିନ ପରେ ପାଇଛି ସାବି ବହୁତ ଦିନ ମାନେ ପରେ ମିନିମମ 2 ବର୍ଷ ପରେ ଏଇପଟେ ମୁଁ ବୁଲିବା ପାଇଁ ଆସିଛି। ହୁଁ। ମାନେ ଭୟରେ ମୁଁ ଆସେନି ସେଇ ଘର ପାଇଁ ବୋଲି। ହେଲା ସେ ଘରେ ଏତେ ରସ ହଉଛି ମାନେ ରାତିରେ ଭୂତ ବାହାରୁଛି ଆପଣ ମାନେ ଆସିନାହାନ୍ତି କେବେ ଦେଖିବେ। ମାନେ ସେଇଟା ବହୁତ ବର୍ଷର ହେଟା ଖାଲି ପଡିଛି କେହି ରହୁନାହାନ୍ତି ସେଇଠି। ଦେଖିଲେ ସେ ଘରଟା ହେଇଛି ଦେଖନ୍ତୁ ଦେଖାଯାଉଛି ବି। କୋଉଟା କଣ୍ଟା ଗଛ ହେଇଛି ଏଟା କୋଉ ଗଛ ମୁଁ ଜାଣିନି ଆପଣ ମାନେ ଜାଣିଛନ୍ତି କମେଣ୍ଟ କରିବେ। ହାତୀ ବାଡ। ହାତୀ ବାଡ କଣ ବୁଲୁଛି। ଥ୍ୟାଙ୍କ ୟୁ ତମ ପାଇଁ ଆଜି ଏପଟେ ମୁଁ ବୁଲି ଆସିଲି ମତେ ପଟେ ମାନେ ଏଇ ପଟିଟା ସବୁ ମାନେ ଏଇରା ସବୁ ମଶାଣି ଭୂଇଁରା ଥିଲା ନା ଏବେ ନସାଣି ଥିଲା ଏ ସବୁ କେତେ ଗୋଟେ ତାଳ ଗଛ ଦେଖୁଛନ୍ତି ନା ଆମ ପଟେ ମୁଁ କେମିତି ତ ଜାଣିନି କିନ୍ତୁ ଶୁଣିଛି ଆଗରୁ ଏଇ ସବୁ ମଶାଣି ରେ ଥିଲା। ମାନେ ରୋଡ ରାସ୍ତାରେ ଟି ଆମର ପଥର ଏପଟେ ସବୁ ଅଧିକ ମିଳୁଛି କୋଇଲା ବି ଏପଟେ ଅଧିକ ଅଛି। ମାନେ କହିବାକୁ ଗଲେ ସେଇଟା କୋଇଲା ଜାଗା ଯୋଉଟା ମଶାଣି ହେଇଛି ସେଇଟା କୋଇଲା ଜାଗା। ଏଇପଟେ ସବୁ ଖଜୁରୀ ଗଛ। ମାନେ ଏପଟେ ଖଜୁରୀ ତାରି ଅଧିକ ଆଜି ବେଙ୍ଗ ନେଇକି ଯିବେ ତାଡି ପିଇବା ପାଇଁ। ମାନେ ସାବି ସରି ତାଙ୍କ ନାଁ ସାବି ମୁଁ ଭୁଲରେ ଡାକିଦେଲି ଆଉ ସେ ଆଜି ତାଡି ପିଇବାକୁ ନେଇକି ଯିବେ। ଆ ତ ତାଙ୍କ ପଟେ ଅଧିକ ତାଡି ବିକା ହଉଛି ସେ ସବୁବେଳେ କୁହନ୍ତି। ସେଇପଟେ ସବୁ ଖଜୁରୀ ଗଛ ଦେଖିବ ଏଇଠି। ପ୍ରେମ ଧାଡିରେ ଅଛି ଟିକେ କିନ୍ତୁ ସେଇ ଭିତରେ ହଉଛି ଦେଖ ଜଣା ପଡୁଛି ହଉଛି ବଡ ବଡ ଗଛରେ। ଆଉ ଏଇ କଲେଜ ଟା ନୂଆ ହେଇଛି ପୁରା ବହୁତ ବଡ କଲେଜ ଟେ ବଡ କଲେଜ ଟା ଏଇଠି ଆପଣ ମାନଙ୍କୁ ଭିତରକୁ ନେଇକି ଏବେ ଦେଖେଇଦେବି ଦେଖିବେ କେତେ ବଡ କଲେଜ। ଚାଲ ଏଇ ଯିବା ଭିତରେ ଏବେ ସେ କଲେଜକୁ ଦେଖିବା କାମ ବି ହଉଛି କଲେଜ କାମ। ଛିଡା ହେଇଛି ଏବେ କଲେଜ ଟା। ଏବେ କେତେ ଦିନ ହେଇଛି ମାନେ ବାଉଣ୍ଡ୍ରି ବୁଲା ହେଇଛି ନହେଲେ ଆଗରୁ ଏମିତି ଖୋଲା ହେଇଥିଲା।
ଏବେ ଚୋରି ଗଲେ ଦେଖିବ ଟିକେ ଆମ୍ବ ଗଛ ଚୋରି କରୁଛନ୍ତି। ହାତ ପାଉନି ଡେଉଁଛନ୍ତି। କଣ ମାନେ ତାଡି ହେଇଛି ଦେଖ ଯୋଉ ବାହାରିବା ପାଇଁ କେମିତି କରାହେଇଛି। ଓହୋ ମାନେ ଟୋଟାଲ ତା ଡିଜାଇନ ଟା ଏମିତି ଥିବ। ଦେଖିଲେ ବେଙ୍ଗ ଏମିତି କାଟୁଛନ୍ତି ଦେଇକି। ମୁଁ କେତେବେଳେ କାଟିଲି ମୋ ନାଁରେ କି ଏଇ ଗଛ ଦେଇ କାଟିଥିଲେ ତାଳି ପିଇବା ପାଇଁ। ମୁଁ କାଟିଥିଲି ନା ଯିଏ କାଟୁଥିଲା ସିଏ କାଟିଥିଲା। ଏଇ କାଟିଛନ୍ତି ଜଣା ପଡୁଛି ଦେଖ ଦେଖିବ ତାଙ୍କ ମୁହଁ ଦେଖ ଏଇ କାଟିଥିବେ ବିଶ୍ୱାସ ନାହିଁ। କିନିଆରି ସରି କନିଆରି ଫୁଲ ସାଇଜରେ ହେଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ ଲାଇକ୍ କମେଣ୍ଟ ସେୟାର ନିଶ୍ଚିନ୍ତ କରିବେ। ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବେ ଆମେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଏମିତି ଦେଖାଇ ପାରିବୁ ବହୁତ ଭଲ ଭଲ ଜାଗାକୁ ଯିବୁ। ସେଇ କଲେଜଟା ତ ଏବେ ମାନେ ଅଛନ୍ତି। ଗଲା ପରେ ସେଇ କଲେଜ ମାନେ ନୂଆ କଲେଜ ର ସବୁ ଭିତର ଇଏ ର ସବୁ କିଛି ଦେଖେଇ ଦବୁ। ଯେହେତୁ ସେଇଠିକି ଆମେ କିଛି ଭିଡିଓ ବନେଇବା ପାଇଁ ଯିବୁ। ସେଥିପାଇଁ ପରେ ସେଇ ଭିଡିଓ ଟା ନେକ୍ସଟ ଭିଡିଓରେ ଆମେ ଆପଣ ମାନଙ୍କୁ ଦେଖେଇବୁ। ଦେଖିପାରୁଥିବେ ଏଇଟା କୋଉ ଗଛ ମାନେ କେତେ ବଡ଼ ଗଛ ହେଇଛି ଦେଖନ୍ତୁ। ଆଉ ବିରାଟ ବଡ଼ ଗଛ ମାନେ ଏଇ ଗଛ ଦେଖିଲେ ମାନେ ହରିର ଫିଲ୍ମ ମାନେ ଭୂତ ଫିଲ୍ମ ଏଇ ଗଛ ମାନଙ୍କ ସୁଟିଂ ହୁଏ ଆପଣମାନେ ତ ଦେଖିଥିବେ। ଇଏ ହେଉଛି ଆମର ମହୁଲ ଗଛ ମାନେ ମହୁଲ ଫୁଲ ଯେଉଁ ମେଡ଼ିସିନ ତିଆରି ହୁଏ ଏବଂ ମଦ ପାଇଁକା ରନ୍ଧା ହୁଏ। ଦେଖନ୍ତୁ କୋଉଭଳିଆ ଫୁଲ ହେଇଛି ଏଇ ହେଲା ସେଇ ଫୁଲ ଦେଖିପାରୁଥିବେ ଗୋଟେ ହେଇଛି ଧରିଛି। ଆଉ ଏ ଗଛରୁ ଏଇଭଳିଆ ଫୁଲ ପଡ଼ୁଛି ମାନେ ଦୁନିଆ ଫୁଲ ଗଦା ହେଲାଣି ପଡ଼ିକି। ଯେତେ ଜୋରସରେ ଖରା ହେବ ସେତେ ଜୋରସରେ ଫୁଲ ଗଳିବ। ଆଉ ଏଇ ଫୁଲରେ ତାପରେ ୟାପରେ ଫଳ ବା ଫଳ ହେଲେ ତେଲ ହୁଏ। ଆଉ ଆମେ ଦେଖିପାରୁଥିବେ ଏଇଟା ମହୁଲ ମୁଁ ତ କେବେ ଜାଣିନି। କେଡ଼େ ବଡ଼ ଗଛ ହେଇଛି ନା ହେ କେଡ଼େ ବଡ଼ ଗଛ ହେଇଛି। କିଟି କିଟି ଗୋଟେ ଅଛି ଏଇ ଗଛରେ ସବୁ ମହୁଲ ଝଡୁଛି ମାନେ ୟାର ପତ୍ର ଫତ୍ର ନାହିଁ କିନ୍ତୁ ପତ୍ର କେବେ ଦେଖିନି ଏ ମହୁଲ ହେଇଛି। ଆମ ମ୍ୟାଡ଼ାମ ଏଠି ବସିଛନ୍ତି ମହୁଲ ଧରିକି ବିକୁଛନ୍ତି। ମ୍ୟାଡ଼ାମ ମହୁଲ କିଲୋ କେତେ? 50 ଟଙ୍କା। ଆମ ସାବି ମ୍ୟାଡ଼ାମଙ୍କୁ ଭୂତ ଲାଗିଯାଇଛି ସେଥିପାଇଁ ଦେଖୁନାହାନ୍ତି କେମିତି ବସିଛନ୍ତି ମୁଣ୍ଡ ହଲାଉଛନ୍ତି ବସିକି ଏଠି। ଏଇ ଗଛ ମୂଳେ ଜକି ବସିଛନ୍ତି ଦିଟା ଆମର ଏଟା ଆମେ ଶୋଇଛନ୍ତି କାଳୁ ତାଙ୍କ କାମ ଚଲେଇଛନ୍ତି। ଏଇ ଆମର ଜକି ବସିଛନ୍ତି ତାଙ୍କୁ। ସେଇଠି ମାନେ ସାବିଙ୍କୁ ଭୂତ ଲାଗିଛି ଯାଇଥିଲେ ଯାକୁ ଆମେ ସେ ଭଙ୍ଗା ଘରକୁ ଯାଇଥିଲେ ତାକୁ ଭୂତ କୋଠି ଘରକୁ। ସେଥିପାଇଁ ତାଙ୍କୁ ସେ ଚମକିକି ଗୋଟେ ଭୂତ ଲାଗିଛି ସେ ତାଙ୍କର କଣ କଣ ହରକତ କରୁଛନ୍ତି ଦେଖିପାରୁଥିବେ ମୁଣ୍ଡ ହଲାଉଥିଲେ ଏଇନା ଆଉ ଟିକେ ପରେ। ସରସ୍ୱତୀ ଭୂତ ଲାଗିଛି ଆମେ ତାଙ୍କୁ ନେଇକି ଯିବା ମନ୍ଦିରକୁ ଆପଣମାନେ ଦେଖିବୁ ସନ୍ଧ୍ୟାବେଳ ଟାଇମରେ। ସାବି ସତରେ ଭୂତ ଲାଗିଛି ନା କଣ? ଭଲ ଲାଗୁନି। କଣ କଣ ହଉଛି ତାଙ୍କର ସେଇ ଘରକୁ ଯିବାରୁ ଭୂତ ଫୁତ ଲାଗିଛି ବୋଧେ। ଗୋଡ ହାତର ମାନେ କେମିତି ଝିମ୍ ଝିମ୍ ହେଲାଣି ତାଙ୍କୁ ମନା କରୁଛି ସେ ଘରଠିକି ନ ଯିବା ପାଇଁ ମାନେ ଜୋର ଭିତର ଗୁଡା ଯାଉଛନ୍ତି। ଯେମିତି କଣ କହିଲ ଯେମିତି ମାନେ ଭୟ ଲାଗେନି କେମିତି ଗୋଟେ ମାନେ ଗୋଡ ହାତର ଏମିତି ଲାଗୁଛି। ସେ ତାଙ୍କୁ ଉଇକି ବିକି ଲାଗିଲାଣି ତାଙ୍କୁ ମୁଁ ଏତେ ଜୋରସେ ଖରା ହେଉଛି ତାଙ୍କୁ ନେଇକି ଯାଉଛି ଘରକୁ ଚାଲ ଯିବା ଭାରି। ଆଉ ଏଠି ରହିବାନି କାହିଁକିନା ଏଇ ଗଛଟା ବହୁତ ଭୟଙ୍କର ସେଇ ଯେଉଁ ଜଙ୍ଗଲ ଭିତରେ ସେ ଘରଟା ଅଛି। ସେଇଠି ଯାଇଥିଲେ ଆମେ ଏଠି ଯାଉଛୁ ଏବେ। ମୁଁ ଏବେ ଯାଉଛି ଘରକୁ ଆଉ ଜଙ୍ଗଲରେ ତ ବୁଲିକି ଆସିଗଲୁ। ଇଏ ହେଉଛି ସାବି ମ୍ୟାଡ଼ାମ ଆପଣମାନେ ସବୁବେଳେ ଦେଖୁଥିଲେ। ଇଏ ହେଉଛି ସେଇ ସାବି ଆଉ ଆଙ୍କ ଘର ଆଉ ଆଙ୍କ କୋଉଠି ଇଏ କେମିତି ଆମର ଭଲ ପାଇବା ହେଲା ଆମେ ଆପଣମାନଙ୍କୁ କଣ ନେକ୍ସଟ ଭିଡ଼ିଓରେ କହିବୁ। ଆଉ ଆଙ୍କ ଘର କୋଉଠି କେମିତି ମତେ ପାଇଲେ ଆପଣମାନେ ଜାଣିପାରିବା।